रामायण रू ही आरंभ करमा हाँ केनता करी करब तो रामायण रे प्रभु रामचंद्र समस्त राक्षस मान को विनाश करे केवल जड़े लोक छाणी सूर्पनखा सूर्पनखार नाक कान छेदी करी ताको छाणी देले से नाक कान केन पड़ीथिला से नाक हां सूर्पनखार नाक कान तो काटी देले सबु ठानो सबु पछे असुंदर को मां चार जदि नाक दिस पछे बेले से जेते सुंदर दिसुतिले तार मु सुंदर निकले ओल मु बेल बार भी दिसुति बार नाक अंति फटमा थिबा जे सुंदर दिसला हां ए सूर्पनखार नाक के आरो कान के काटले जे से नाक कान के खेले खाइबा नाक कान काटी कर प्रभु छाणी दिथिले तांको शुण शुण सुज्ञातन देई करी मन कर्ण हो शुण शुण सुज्ञातन देई करी मन कर्ण हो शुण शुण सुज्ञातन देई करी मन कर्ण हो बुझाई न कही देवी तते मर्धन रे पुराण रटे विधान बुझाई न कही देवी तते मर्धन रे पुराण रटे विधान पितृसत्य पाली राम गले देख घर बन गले देख घर बन मन नंदेल गले देख घर बन पंचवटी मन पुरे करिले से बासस्थान सुर देई करी मन मन नंदेल सुर देई करी मन एसोते कहा हेला सुना मन रामायण अथे विधान एसोते कहा हेला सुना मन रामायण अथे विधान लक्ष्मण सीता जिते पंचवटी वन रे रहुचे पहला दिन कथा लो बनी पंचवटी वन कहार एरिया थिला जानिछ रावण भौणी सूर्पनखा राम लक्ष्मण सीता पाद चिन्ह के जिते देखि देखि सूर्पनखा आहा मोर खाद्य मोर पास के ढुकी आइला देखी दे जे राम लक्ष्मण एते सुंदर दिसुतिले मां सीता संगत रे से सूर्पनखा खाइबा काना लोभ होई गला आ रामचंद्र को पति रूप रे पाइबे बोली को राम को प्रेम भिक्षा मांगी जेते बेले प्रेम भिक्षा मांगी छे रामचंद्र कहले सीता छड़ा मैं अन्य स्त्री ग्रहण नहीं करे तुम्हें जदि चाहूच मोर भाई लक्ष्मण एका आके तार पास के तुम्हें जाओ आउ लक्ष्मण को चिठी लिखी देले रामचंद्र जे इटा गोटे राक्षसी तार नाक कान के छिदी दे कि सुंदर पण पई ही से हमको लोभ करी तार सुंदर पण को नष्ट करी दे लक्ष्मण क्रोध हो गले सूर्पनखार नाक कान के छेदी देले गोटे स्त्री हो गोटे पुरुष हो गोटे हमर सुंदर चेहरा टाकार लगी कि नाक लगी जदि सूर्पनखार नाक ने थिबा बोले आ से सुंदर दिसबा के
ଶୂର୍ପଣଖା ପଞ୍ଚବଟୀ ବନରେ କାନ୍ଦି କାନ୍ଦି କରି ରାମଚନ୍ଦ୍ରଙ୍କୁ ଅଭିଶାପ ଦେଲେ। କାଇଁ ବୋଲି ଗୋ? ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ରାମଚନ୍ଦ୍ର ଚାହିଁଥିଲେ ତୁମେ ମତେ ଜୀବନରୁ ମାରି ପଛେ ଦେଇଛ। ମତେ ଏନ୍ତା ନାକ କାନ ଛିଡ଼ିଦେଲ ଯେ ମୋର ଅସୁନ୍ଦର ପଣଟା ସୁନ୍ଦର ପଣଟା ନଷ୍ଟ କରିଦେଲ। ମୁଁ ତମକୁ ଅଭିଶାପ ଦଉଛେ ପ୍ରଭୁ, ଇ ଦିନେ ମୋର ଇ ନାଶା କର୍ଣ୍ଣ ହିଁ ତମର ମୋର ପ୍ରତିଶୋଧ ନେବା ବୋଇଲେ। ନେବା ତ ଯୁଗେ ଯୁଗେ ନାରୀ ମାନଙ୍କର ଯଦି ନାରୀ ଯଦି ଅନ୍ୟ ଅତ୍ୟାଚାର କଲେ ହଁ ସେ ନାରୀଙ୍କର ପାଇଁ ହିଁ ସବୁ ବିନାଶ ହେଇଯାଇଥାଏ। ଏତିକ ରାମଚନ୍ଦ୍ରଙ୍କୁ ଅଭିଶାପ ଦେଲା ଶୂର୍ପଣଖା ହଁ ଯେ ମୋର ନାଶା କର୍ଣ୍ଣ ତମକୁ ପ୍ରତିଶୋଧ ନେବା। କାରଣ ହେବା ଆଗ ଏକ ଦିନ କରେ ଜାଣ ବେଦ ପ୍ରତି ବ୍ରହ୍ମ ଜାଣ, ଧ୍ୟାନରେ ବସିଥିଲେ ପୁଣ ମର୍ଷଣ ଦେଲ, ଧ୍ୟାନରେ ବସିଥିଲେ ପୁଣ। ବିଶ୍ୱକର୍ମାଙ୍କୁ ଡାକିଲ ଆଦେଶ ସେ ଦେଲେ ପୁଣ, ଯାଅ ଦେଖ ଘୋର ବନ ବର୍ଣ୍ଣନ ଦେଲ, ଯାଅ ଦେଖ ଘୋର ବନ। କିନ୍ତୁ ଯାହା ହେଲା ଶୁଣ ବର୍ଣ୍ଣନରେ ରାମାୟଣ ଅଟେ ବିଧାନ। କିନ୍ତୁ ଯାହା ହେଲା ଶୁଣ ବର୍ଣ୍ଣନରେ ରାମାୟଣ ଅଟେ ବିଧାନ। ତ ବେଦପତି ବ୍ରହ୍ମା ଯେତେବେଳେ ଧ୍ୟାନରେ ବସିଛନ୍, হয় গো ଧ୍ୟାନ କରୁ କରୁ ଶୂର୍ପଣଖାର କଥାକେ ମନେ ପକାଏ। ହଁ ଶୂର୍ପଣଖା ତ ରାମଚନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ ମୋର ନାଶା କର୍ଣ୍ଣ ତମର ପ୍ରତିଶୋଧ ନେବା। ହଁ ତ ଇ କଥାକେ ସ୍ମରଣା କରି କରି ବେଦପତି ବ୍ରହ୍ମା ନିମନ୍ତ୍ରଣ କଲେ ବିଶ୍ୱକର୍ମାଙ୍କୁ। হয় হয় ହେ ବିଶ୍ୱକର୍ମା, ହଁ ତୁମେ ଅତି ଶୀଘ୍ର ପଞ୍ଚବଟୀ ବନକୁ ଯାଅ, ଯା ଆଉ ଶୂର୍ପଣଖାର ନାଶା କର୍ଣ୍ଣଟା ପଞ୍ଚବଟୀ ବନରେ ପଡିଛି, ହଁ ତାକୁ ଦୁଇଟା ଅସ୍ତ୍ର ବନାବ। বনা হ ବିଶ୍ୱକର୍ମା ସାଙ୍ଗେ ସାଙ୍ଗେ ପଞ୍ଚବଟୀ ବନକେ ଆସିଲେ। ହଁ ଶୂର୍ପଣଖାର ନାକକେ ଗୋଟେ ସ୍ୱର ବନାଲେ। হয় ଗো ସେ ସ୍ୱର ନାମ ହଉଛି ତୀକ୍ଷ୍ଣ ସ୍ୱର। তীক্ষ্ণ সুর ଆଉ ତାର କାନକେ ଗୋଟେ ଧନୁ ବନାଲେ। ହଁ ସେ ଧନୁର ନାମ ହଉଛି ଆରଦ୍ରା ବୋଲି ବନାଲେ। আরদ্রা ତ ବାଲିଙ୍କର ପୁଅ ଥିଲା ଅଙ୍ଗତ, অঙ্গত ସେ ଅଙ୍ଗତକୁ ପ୍ରଦାନ କରି। হ্যাঁ ତ ବାଲିକୁ ମାରିଥିଲେ ପ୍ରଭୁ ରାମଚନ୍ଦ୍ର। হয় গো ତ ତାର ବାପାର ପ୍ରତିଶୋଧ ନେବା ପାଇଁ ରାମଚନ୍ଦ୍ରଙ୍କୁ ଚାହୁଁଥିଲା ଅଙ୍ଗତ। হ্যাঁ ସେ ରାମ କହିଲେ ଇ ଜନ୍ମରେ ତୁ ମୋ ପ୍ରତିଶୋଧ ନେଇପାରୁ, ଦ୍ୱାପର ଯୁଗରେ ମୁଇଁ ହେଇଥିବି କୃଷ୍ଣ, হয় গো ଆଉ ତୁଇ ହେଇଥିବୁ ସେଇ ସୁମନ୍ତ ଶବର। হ্যাঁ হ্যাঁ ଶିଆଳି ଲତା ତଲେ ମୁଇଁ ଶୋଇଲା ସମୟରେ ଇ ଧନୁଷ୍ଟରରେ ବସି ମାରବୁ, হ্যাঁ ଆଉ ତୋର ବାପାର ପିତୃ ରୁଲକେ ତୁଇ ଆରୁ ଏ ଯୁଗନା ତ ତୁଇ ଭକ୍ତ ମୁଇଁ ଭଗବାନ ତୁଇ ମାରିନି ପାରୁ। ମାରି ନେଇପାରେ। ତେଣୁ କରି ଦ୍ୱାପର ଯୁଗରେ ସେଇ ବାଲିଙ୍କର ପୁଅ ସୁମନ୍ତ ଶବ ରୂପରେ ଜନ୍ମ ହେଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିକରି ରାମଚନ୍ଦ୍ରଙ୍କୁ ପ୍ରତିଶୋଧ ନେଲା। হয় ଗো ତାପରେ ଶୂର୍ପଣଖା ବି ମଧ୍ୟ ରାମକୁ ଅଭିଶାପ ଦେଇଥିଲେ ଯେ ମୋର ନାଶା କର୍ଣ୍ଣ ଛିଡ଼ିଥ, ଇ ନାଶା କର୍ଣ୍ଣ ଦିନେ ନା ଦିନେ ତମକୁ ପ୍ରତିଶୋଧ ନେବା। ତ ସେଇ ଶୂର୍ପଣଖାର ନାଶା କର୍ଣ୍ଣ କେନ୍ତା କରି ପ୍ରତିଶୋଧ ନେଲା? কেনটা করি ନାକ ହେଇଥିଲା ସ୍ୱର, କାନ ହେଇଥିଲା ଧନୁ। ତ ସେଇ ଧନୁ ସ୍ୱରରେ ଅଙ୍ଗତ କୃଷ୍ଣଙ୍କୁ ମାରିଥିଲେ। ଏ କୁଶ ଏ ଏ କୁଶ ହଏ ହଏ ଏ କୁଷ୍ଠର କନ୍ୟା। আল্লাহ জানতা যে ডাং ডাং ছাট ছাট ସୁମନ୍ତର ଶବରର କଥା ବି ପୁରା ହେଲା, ଶୂର୍ପଣଖାର କଥା ବି ପୁରା ହେଲା। ଏହିପରି ତାର ଆଜ ପୁରାଣର ବିଧାନ, ଶୁଣ ଆହେ ସଭାସନ ବର୍ଣ୍ଣନ ଦେଲ, ଶୁଣ ଆହେ ସଭାସନ। ଏହିପରି ତାର ଆଜ ପୁରାଣର ବିଧାନ, ଶୁଣ ଆହେ ସଭାସନ ବର୍ଣ୍ଣନ ଦେଲ, ଶୁଣ ଆହେ ସଭାସନ। ବାଲ୍ମୀକି ପୁରାଣେ ପ୍ରମାଣ ବର୍ଣ୍ଣନ ଦେ, ଶୁଣୁଥିବ ଦେବୀ ମନ। ବାଲ୍ମୀକି ରାମାୟଣ ପ୍ରମାଣ ବର୍ଣ୍ଣନ ଦେ, ଶୁଣୁଥିବ ଦେବୀ
সম্বলপুরি সেলফি বেব লেফট রাইট করি মো সঙ্গে সেলফি গুটে উঠেই রে এ মাকা করব ক্যামেরা ফাটি দিতে নিয়ে রে আমরা কলারেশন মা রক্ষা করি আমার দাদা জনে কৃষ্ণ তুই হরি নামরে বলো তো বাবা হরে কৃষ্ণ হরে রাম আজা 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 হ্যাঁ কিছু না ତୁଳସୀଙ୍କୁ ନିୟମର କଥା ଆଉ ନାରୀ ଜାତିଙ୍କର ରଜବତୀ କଥା এটা মানে সব রাধে কৃষ্ণ রাধে কৃষ্ণ হরে কৃষ্ণ হরে রাম এমন ভজতা রাতি দিনরে হরে কৃষ্ণ হরে রাম মন জপতা রাতি দিনরে রাধে কৃষ্ণ রাধে কৃষ্ণ ভজলে পাইবু অতলা ভকতি ভজলে পাইবু অতলা সম্পত্তি অতলা পতে নদী পেশালো তোমারে হরে কৃষ্ণ নাম মন জপতা রাতি দিনরে রাধে কৃষ্ণ রাধে কৃষ্ণ রাধে হরি নামে কি রস ଅଛି পান কলা লোক সিনা জানিছি আগ হরি নাম দে সংসারে তার হরি নামକୁ ধরি ভবু উদ্ধার ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ ଏ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ ଆଜି ଆମର ଗାନା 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 ଏଇଟା ସାରା ପାଖେ ଯିମି ଗାଁକୁ বর্ণা পাঠ বর্ণা পাঠ আমরা বর্ণা পাঠ আমি করো তো জগন্নাথ বরন্দা পাঠ গো বলে আমার গাঁ ତୁମକୁ କେମିତି ଲାଗୁଛି କହ এ মহেশ আমার না পুরো বনতে রোজ দিতে পারি না ରଥଯାତ୍ରା ତ କେତେ ଦିନ ଆଜି ଦେବସ୍ନାନ ପୂର୍ଣ୍ଣିମା ও রে কাজ জানতা লাগে ସମସ୍ତେ ଆଜି ସଜେଇ ବଜେଇ କରି ନୂଆ ନୂଆଟା ପିନ୍ଧ ଟିକେ ଚୁଲା ମାରି କରି ନୂଆ ନୂଆଟା ପିନ୍ଧି କରି ଆମର ଏଇଟା ରୋଡ କେତେ ଲୋକ କେମିତି 10 ସିଙ୍ଗଡ଼ା আর কান বিগড়ে ଦୟାକରି ସବୁ ଦର୍ଶକ ବନ୍ଧୁ ଧ୍ୟାନ ଦେବେ ଦୟାକରି ସମସ୍ତଙ୍କୁ ମୁଁ କହୁଛେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦଣ୍ଡ ନୃତ୍ୟକୁ ଉପଭୋଗ କରିବେ ଇଆଡେ କେତେ ଜଣ ଅଛନ୍ ବୋବା କକା ଦାଦା ଭାଇ ମାନେ ପଟୁ ଗଳୁଛି ମକରନ୍ଦ ପାନ କରି ହେଲେ ତରିଲେ ବ୍ରତ ନାହିଁ ସେ ବ୍ରତ ନାରୀଙ୍କ ବୟରେ ତମ ଥାଉ ନିରଙ୍କରେ ତମ ନିରନ୍ତର ଥାଉ কৃষ্ণ বলি দিব যাবো কৃষ্ণ বলি তাও দিব মতে ধর রাধা
ଗୀତା ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ। ଭାଗବତ ଏ ନନି वाह ଭାଗବତ କହିଲା ଖାଅ ପିତା আর ଗାଅ ଗୀତା गीता ଭଲ ନେଇ ଲାଗଲେ ବି ଆମେ ପିତା ଶାଗ ସପ୍ତାହକୁ ଥରେ हाँ ଖାଇବା। हाँ ଯାଇ ପୂର୍ବଦିନ ଡେଲି ଚିକେନ আর মটন হপ্তাকে করলা ভজা ভুজি খাবু রে বেড়ি তোর পেট খান খানা বসলো বা ଆଉ ପଢି ନେଇ ଜାଣିଲେ ମଧ୍ୟ ଭାଗବତ ଗୀତା ଶୁଣିକରି ମଧ୍ୟ ମୁକ୍ତି ପାଇବା। बाय माँ को କଳାରେ ସମ୍ମାନ ରକ୍ଷା କରି ଆମର ବୈଦେଷ୍ଟ ମା ଜଣେ 50 ଟଙ୍କା ପ୍ରଦାନ କଲେ ରୀମା ସୀମା ବର୍ଷା ଏବଂ ଗୋମତୀ ନାମରେ ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ଛତ୍ର ଆଡ଼ିକି ରଖିଥାନ୍ତି ଏକବାର। हरी बोला କେଉଁ ବନରେ ଯାଦବ ମଲେ ଜଙ୍ଗଲର ନାଁ କହ। ତାରା ଶବର ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ସମୟରେ हाँ କେତେ ସମୟ କେତେ ହୋଇଥିଲା? ଏଣନି ସେଇ ମା ମାନଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଇକରି ତାର ସଙ୍ଗେ ସଙ୍ଗେ କଳାରେ ସମ୍ମାନ ରକ୍ଷା କରି ପ୍ରଭୁ ରାମଚନ୍ଦ୍ରଙ୍କର ବର୍ଗ କଣ? ପ୍ରଭୁ ଲକ୍ଷ୍ମଣ 3ଟି ଗାର କାହା କାହା ନାମରେ ଲେଖିଥିଲେ? हाँ ସବୁ କଥା କହମା କିନ୍ତୁ ତୁମର ଗାଁ ତ କଲ୍ କଲ୍ ଜହ ହଉଛ ଏ ନନି ବୁଝେଇ କରି କହମା हाँ କାଁ କାଣା କହମା काकाना कहबो কানা কানা কহে মারে ଆରୁ ବେନି ପାଦ ପଦ୍ମ ତିନି ପ୍ରଭୁ ରାମଚନ୍ଦ୍ର କେଉଁ ବର୍ଗ? ରାମଚନ୍ଦ୍ରର ବର୍ଗ ହେଲା ରାମଚନ୍ଦ୍ର ତ ଦଶରଥ ବ୍ରହ୍ମରୁ ଜନ୍ମ ନେଇ हाय को ଦଶରଥଙ୍କର ଝିଅ ହେଲେ ଶାନ୍ତା। ସେଇ ଶାନ୍ତାଙ୍କର ସ୍ୱାମୀ ହେଲେ ଋଷଶୃଙ୍ଗ ମୁନି। हाँ ଦଶରଥ ରାଜାଙ୍କ 750ଟା ରାଣୀ ଥିଲେ ତାଙ୍କର ତ ପୁଅ ଝିଅ ନେଇ এ মন্নি ତ ଋଷଶୃଙ୍ଗ ମୁନିକି ତାଙ୍କର ଘରକେ ଡାକିଲେ ଆଉ ଋଷଶୃଙ୍ଗ ମୁନି ଆସିକରି हाँ ଚରୁଅର୍ଣ୍ଣ ବନାଇଲେ 33ଟି ଯଜ୍ଞ हाय କରିଲେ को ଆଉ ସେଇ ଚରୁଅର୍ଣ୍ଣରୁ ରାମଚନ୍ଦ୍ର ଜନ୍ମ ହେଲେ। हाँ ସୂର୍ଯ୍ୟବଂଶରେ ସେ ଜନ୍ମ ହେଲେ ବୋଲିକି ତାଙ୍କୁ ସୂର୍ଯ୍ୟବଂଶ ବୋଲିକରି କୁହାଗଲା। कहा गला ରଘୁବଂଶ ମଧ୍ୟ କୁହାଗଲା। हाँ ଏନନି वाह ତ ତାପରେ ଆସିଲା ସୁମନ୍ତ ସବରର କଥା। हाँ हाँ ସୁମନ୍ତ ସବର ଯେତେବେଳେ ମାରିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ हाय ଯେ 3 ସନ୍ନ୍ୟାସୀ ମାରିଥିଲା किन समझ ତ ଏଇ ସୁମନ୍ତର କଥା କହୁ କହୁ